ପୋଖରୀର ପାଣି ପୋଖରୀଟେ ଥାଏ, ପୋଖରୀ ବେଳେବେଳେ କ'ଣ ହୁଏ ନା ଗଳିଆ ପଡ଼ିଯାଏ, ଗଳିଆ ପଡ଼ିଲେ ଧୀରେ ଧୀରେ ପାଣି ଆସେ। ବର୍ତ୍ତମାନ ବିଜୁ ଜନତା ଦଳରେ ଗଳିଆ ପଡ଼ିଯାଇଛି, ପଡ଼ିଯାଇଥିଲା, ଧୀରେ ଧୀରେ ଆସୁଥିଲେ, ଏବେ ଘାଇ ହେବାକୁ ଯାଉଛି, ଅଳ୍ପ ସମୟ ଭିତରେ ଘାଇ ହେଇଯିବ। ଯେଉଁ ଘାଇରେ କି ବିଜୁ ଜନତା ଦଳରେ ଯେଉଁ ରୁନ୍ଧି ହେଇକି ଯେଉଁ ଲୋକମାନେ ଥିଲେ, କର୍ମୀମାନେ ଥିଲେ, ନେତାମାନେ ଥିଲେ, ଏବଂ ତାଙ୍କର ଯେଉଁ ରାଜନୈତିକ ଅବସ୍ଥା, ଏବଂ ଗୋଟେ ପଲିଟିକାଲ ଲୋକ ସଦାବେଳେ ଚାହେଁ ଲୋକମାନଙ୍କ କାମ କରିବି, ନେତା ସହିତ ସମ୍ପର୍କ ରକ୍ଷା କରିବି, ଏବଂ ନେତା ନେତୃତ୍ୱର ଭାବନାକୁ ଲୋକଙ୍କ ପାଖରେ ପହଞ୍ଚେଇବି, ସେ ସୁଯୋଗ ଆଉ ମିଳୁନି। ସେଥିପାଇଁ ଲୋକ ପୁରା ଆଇସୋଲେସନ୍ ହେଲେ, ଯେଉଁ କହନ୍ତି ରୁନ୍ଧି ହେଇଯାଆନ୍ତିନି, ସେଇ ରୁନ୍ଧି ଅଭାବସ୍ଥା ବିଜୁ ଜନତା ଦଳରେ ହେଇଯାଇଛି। ସେଥିରେ ପୁଣି ଟେକ୍ନିକାଲି କ'ଣ ହେଇଯାଇଛି ନା, ଯେଉଁମାନେ ଜନତା ଦଳର ଥାଇକି ବିଜୁ ଜନତା ଦଳ ତିଆରି କଲେ, ସେମାନେ ତ ରୁନ୍ଧି ହେଇକି କେତେ ମରିଗଲେ କେତେ ବଞ୍ଚିଲେ। ଏବେ କଂଗ୍ରେସରୁ ଆସିକରି ଯେଉଁମାନେ ଆମଦାନୀ ନେତା ଆସିଲା ପରେ ବିଜୁ ଜନତା ଦଳର ପୁରୁଣା ନେତାମାନେ ପୁରା ରୁନ୍ଧି ହେଇକି ଅଛନ୍ତି, ଖାଲି ନିଶ୍ୱାସ ଅଳ୍ପ ଅଛି, ମରିଯିବେ। ଯେ ଦେଖୁଛନ୍ତି ଦେଖୁନି ମରିଯିବା କାହିଁକି, ସେଠି ବେଟର ଗୋଟେ ବଡ଼ ମହାସାଗରରେ ନିଜେ ଯାଇକି ବଞ୍ଚିକି ନିଜକୁ ଖୋଲା ପବନ ଖାଇବା, ସେ ହେଲା ସେଇ ଉଦାହରଣରେ ପ୍ରଦୀପ ପାଣିଗ୍ରାହୀ ଆଗେ ଆସିଗଲେ। ତାପରେ ପରେ ମୁଁ ଦେଖିଲି ମୁଁ ଆଉ ରୁନ୍ଧି ହେଇକି ରହିପାରିବିନି, ମୁଁ ମରିଯିବି ଅଳ୍ପ ଦିନ ଭିତରେ ଲାଗୁଛି। ସେ ରୁନ୍ଧାରୁ ବାହାରି ଆସିକିରି ବିକଶିତ ଭାରତର ଯେଉଁ ସ୍ୱପ୍ନ ନେଇଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସେ ବିକଶିତ ଭାରତରେ ଜଣେ ଜଣେ ସୈନିକ ଭାବରେ ଭୁବନେଶ୍ୱର ଟୁ ଗୋପାଳପୁର ପର୍ଯ୍ୟନ୍ତ ଏ କାର୍ଯ୍ୟ ଚାଲିବ। ଖୋର୍ଦ୍ଧାଗଡ଼ରୁ ଜୟପୁରରୁ ବାଲେଶ୍ୱର, ମୟୂରଭଞ୍ଜରୁ ମାଲକାନଗିରିର ଜୟଯାତ୍ରା ଚାଲିବ, କମଲ ଫୁଟିବ, ମା ଲକ୍ଷ୍ମୀ ଆସିବେ କମଳରେ, ଏବଂ ଲେଖାଟା ପୁରା ଛିଡ଼ିଯିବ। ଡବଲ ଇଞ୍ଜିନ୍ ସରକାର ଯେମିତି ଛତିଶଗଡ଼କୁ ଆସିଗଲାଣି ବାତ୍ୟା, ଆଉ ଦୁଇ ମାସ ପତିରେ ପହଞ୍ଚିଯିବ ଭୁବନେଶ୍ୱରକୁ, ଚାରିପଟେ ଭୁବନେଶ୍ୱରକୁ କ୍ୟାପିଟାଲ ହେଡ଼କ୍ୱାର୍ଟରକୁ ଆସିଯିବ ବାତ୍ୟା, ଚାରିପଟେ ଓଡ଼ିଶାର ଚାରି କୋଣରୁ ବାତ୍ୟା ଆସିକିରି ଭୁବନେଶ୍ୱରରେ ପହଞ୍ଚିବ, ଏବଂ କମଲ ଫୁଟିବ, ସଚିବାଳୟରେ କମଳର ସରକାର ବଢ଼ିବ, ବ୍ୟବସ୍ଥାର ପରିବର୍ତ୍ତନ ହେବ। ଯେଉଁ ବ୍ୟବସ୍ଥା 30 ବର୍ଷ ଥିଲା, ଇଂରେଜର ଯେଉଁ 300 ବର୍ଷ ପରେ ଯେଉଁ ଭାରତରେ ସ୍ୱାଧୀନତା ହେଇକି ବ୍ୟବସ୍ଥା ଥିଲା, ଓଡ଼ିଶାରେ 30 ବର୍ଷ ପରେ ବର୍ତ୍ତମାନ ପୁଣି ଆଉ ଗୋଟେ ବ୍ୟବସ୍ଥାର ପରିବର୍ତ୍ତନ ହେବାକୁ ଯାଉଛି, ଡବଲ ଇଞ୍ଜିନ୍ ସରକାର। 30 ବର୍ଷ ହେଲାଣି ରୁନ୍ଧି ହେଇନଥିଲି, ରୁନ୍ଧି ହେଇଗଲା ଏଇ 5 ବର୍ଷ ହେଲା, 5-7 ବର୍ଷ ହେଲା ଆରମ୍ଭ ହେଲା, ଏବେ ପୁରା ଟାଇଟ୍ ହେଇଗଲା। ଏ ରୁନ୍ଧିଟା ଏବେ ନଥିଲା, 2097 ପାର୍ଟି ତିଆରି ହେଲା, ଏବେ 24 କେତେ ବର୍ଷ ହେଲା, 31 ବର୍ଷ ପାଖାପାଖି ହେଲା ଲାଗୁଛି, 27, 97, 3, 24, 28 ବର୍ଷ ପାଖାପାଖି କହୁଛି। ତ ପ୍ରଥମେ ସବୁ ଠିକ୍ ଥିଲା, ଦେଖିଥିବ ସାଲାଇନ୍ ଫାଲାଇନ୍ ଦେଲାବେଳେ ପାଣି ଠିକ୍ ଚାଲିଥିବ, ଲାଷ୍ଟ ଆଡ଼ିକି ଟାଇଟ୍ ହେଇଯିବ। ତ ବର୍ତ୍ତମାନ ବିଜେଡ଼ିର ସେଇ ଅବସ୍ଥା ହେଇଛି, ଯେଉଁ ଗ୍ରାଫ୍ଟା ଯାଇଥିଲା ଲାଷ୍ଟ ଏଣ୍ଡକୁ ପୁରା ଟାଇଟ୍ ହେଇଯାଇଛି। ରୁନ୍ଧି ଯେ ରୁନ୍ଧି ଏକାଳେ ରୁନ୍ଧିର ମାନେ ତଳେ ଠିଆ ହେଇକି ରୁନ୍ଧି ହେଇଗଲେଣି, କାର୍ବନ ମନୋକ୍ସାଇଡ୍ ପଶିଯାଇଛି, ଆଉ ବଞ୍ଚିପାରିବେନି। ତେଣୁ ଦୀପ ଜଳିବ, ଦୀପ ଦଳିଏ ଜଳି ହେଇଛି ତ ଜାଣିଛ ତ, କହିଲ ଦୀପ ଯେତେବେଳେ ଲିଭିବ ସେତେବେଳେ ଜୋର ଜଳିବ। ବହୁ ଯୋଜନା, ସେ ଯୋଜନା ଯେମିତି ଅମୃତହାଣ୍ଡିରେ ବିଷ ପଡ଼େ, ଯୋଜନା ଚାଲିଛି, ତା ଦେହରେ କିରୋସିନି ହାତରେ ସେ ଯୋଜନା ଦିଆହେବ, ତ ଅମୃତହାଣ୍ଡି ଯାହା ହେବା କଥା ହେବ ଆଉ। ବର୍ତ୍ତମାନ ପରିସ୍ଥିତି ସେୟା, ଲୋକ ଯୋଜନାକୁ ଗ୍ରହଣ କରୁଛନ୍ତି, ଏବଂ ମନରେ ବି ପଚାରୁଛନ୍ତି ଯେ ସ୍ୱାଧୀନତାର ଅମୃତ ଉତ୍ସବ ପାଳନ କଲାପରେ 75 ବର୍ଷ ପରେ କେତେ ଦିନ ଟଙ୍କିକିଆ ଚାଉଳ ଖାଇବୁ, 1000 ଟଙ୍କିଆ ଭତ୍ତା ନେବୁ, କେତେ ଦିନ ଆଉ ଶାଢ଼ୀ ନେବୁ, ସାଇକେଲ ନେବୁ, ଇଏ ନେବୁ, କେଉଁଦିନ ଭଲରେ ବଞ୍ଚିବୁ, କେଉଁ କେତେ ସ୍ୱାଧୀନତାର କେତେ ବର୍ଷ ହେଲେ ଓଡ଼ିଶାର ଗାଁରେ ଗୋଟେ ଲୋକ ଭଲ ଖାଇବ, ଭଲରେ ପିନ୍ଧିବ, ଭଲରେ ରହିବ, ଭଲରେ ପିଲାଙ୍କୁ ପାଠ ପଢ଼ିବ, ଆଉ କେତେ ବର୍ଷ ସ୍ୱାଧୀନତାର ଦରକାର? ଶୁଣନ୍ତୁ, ମୋର ଗୋଟେ ପ୍ରଶ୍ନ ସାମଧ୍ୟମାନେ, ସ୍ୱାଧୀନତା 75 ବର୍ଷ ହେଲା, 300 ବର୍ଷ ଇଂରେଜକୁ ହଟେଇଲା ପରେ 75, ଆଉ କେତେ ବର୍ଷ ଓଡ଼ିଶାରେ ଲାଗିବ ଏଇ ଟଙ୍କିକିଆ ଚାଉଳ ଦେଇକି ଆମେ ବଞ୍ଚିବା? କେଉଁଦିନ ଲୋକ ନିଜ ଟଙ୍କାରେ ନିଜେ ଚାଉଳ କିଣିବେ, ନିଜ ବଳରେ ନିଜେ ଭଲ ଘର କରିବେ, ଏବଂ ନିଜ ବଳରେ ନିଜ ପିଲାକୁ ପାଠ ପଢ଼େଇବେ, ଏବଂ ନିଜ ଘର ନିଜେ କରିବେ? କେତେ ଦିନ ଆମେ ଦାନ ଦେଇ ଦେଇକିରି ଘର କରେଇବା? ସେଥିପାଇଁ ଯେଉଁ ଲଙ୍ଗ୍ ଟର୍ମ ଡେଭଲପମେଣ୍ଟ, ଯେଉଁ ଦୁଇ ଆମେ କହୁଛୁ ଯେ ଠିକ୍ ଅଛି, ବଜେଟ୍ରେ ଥିଲା, ଆମର ପଇସା ବଜେଟ୍ ଅଭାବ ଥିଲା,
21st सेंचुरी बूम कला नेशनल लेवल इंटरनेशनल लेवल रे माइंस मिनरल बढ़ला और जो कथा बिजु पटनायक गोटे स्टील प्लांट आने पर खोज बुलूले सारा विश्व मन को लोक आसिक पहुँचले करने कि बजेट बढ़ला से पैसा आसला बजेट बढ़ला 250 crore बजेट इज नथिंग आमको 500 crore बजेट दरकार 5 lakh crore बजेट दरकार एवं मो दरकार मोर मुझे नागरिक हिसाब से जड़े भोटर हिसाब से जड़े प्रतिनिधि हिसाब से मुझे फिल कर गाँ गंडार गला बेले जो टाइप लोक जो मैंने जो टाइप जो व्यवस्था भितर लोक मैंने रही कार घर भांगी जा कार अधा घर अच्छी कार लुगा खंडे चिरी जा किए खाया पाऊनी किए रहा पाऊनी किए पा पाऊनी यो का भी गोटे गाँ बेगुनिया बोलगोटर जाइलु आम अपराजिता षडंगी महोदया सांगे सांसद सांगे जो अवस्था देखिलु मने मने अवश्य आम राजनीति करम निज लोक मिछ सत कहु कितु बास्तव में मनरे प्रश्न होते वर्ष लगे ये लोकर अवस्था स्थित लोकर जुवक मैंने चाकरी पाइबे घर माँ मैंने चाषी मैंने उचित मूल्य पाइबे से आर्थिक स्थिति बढ़ जहाद्वारा कि से स्वावलंबी होकर चलिए लॉन्ग टर्म डेवलपमेंट बीजेडी डरी गला से कह गली पशिक पुणी आउ थे सरकार को पलि आस मेंटरे नहीं कल तो आम सभापति कहले मेंट ना ये तो मुझी आमर प्रभारी सहित प्रभारी कहे सेमती किसी आलोचना तुम्हें भल भाव जाच मत कौ कहीं भयभीत कौन खाली कोली खाई मंजी पोचे समस्त सदा सरकार रहा कौ व्यवस्था सरकार प्रत्येक वर्ष बदलिया दरकार बदलें ही सरकार लोक ठीक गणतंत्र पाए जी भावती लॉन्ग टर्म रे लॉन्ग टर्म स्वेच्छाचारी जाती इतिहास कौच जो मैंने बेस दिन शासन में रहती से स्वेच्छाचारी ही जाती तेणु निहाती भाव गणतंत्र रे लोक बदलैले ऑटोमेटिक राति दिन देखिले टेस्ट ने ना हम तेनाली बदली जावाई व्यवस्था आ बहुत दिन होगा 25 years से बहुत कथा आपण मैंने सब देखी बर्तमान गोटे नुआ सरकार देखा मोदी जी चली भारत नुआ विकास पर्व से ओडिशा को आम सामिल करवा मोदी जी जो भाई भाव में ओडिशा को इम्पोर्टेंस दौंती मैंने किसी न थी चारोटी पांचटी सांसद विधायक बहुत कम ता भितर भी सी जो भाया इम्पोर्टेन्स दौंती पूरा आसीज 120 आउ 20 MP बनिया टंकार मुझ भावी जहाँ मुझे जन जुवक हिसाब से भावी आउा ओडा गोटे छोटिया राज्यटे दिल्ली जदि चाहब राताराति नुआ बनईदार व्यवस्था करपर से होप अच्छी ओडार जुवक मैंने से आशा कर छात्र जुवक महिला ये जो लाच दिहे से कई ना सब डे शिक्षित मान मध्यवित लोक तो पूरा बसिले ना तो एथरे ना गरीब रे गले कि धनी रे गले से माने मल्ले रही नमस्कार आउ बीजेपी सरकार आइले मध्यवित लोकों पाई मध्य केमती आर्थिक स्थित उन्नति आसिबो लॉन्ग टर्म प्लानिंग आम दरकार ये शॉर्ट टर्म प्रोग्राम आमर नाई बीजेपी लॉन्ग टर्म प्लानिंग विराट सी विराट महासागर से महासागर में बहुत पानी बहुत बजेट बहुत अर्थ जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।